ଭଦ୍ରକ ଜିଲ୍ଲା ଡିହିଡି ବ୍ଲକର ନାଗରପିଟା ନାଳ ବିଲାତି ବୁଡ ଓ ଦଳ ଯୋଗୁଁ ପୋତି ହୋଇଯାଇଛି। ଏହାଦ୍ୱାରା ପାଣି ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲଗାତାର ତିନି ଦିନ ବର୍ଷା କାରଣରୁ ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଯାଇଛି। ଏହି ନାଳ ମୁକୁନ୍ଦପୁରରୁ ବାହାରି ଭାଟପଡ଼ା, ଫତେପୁର, କୋହ୍ଲ, କାଁପଡ଼ା ଓ ବାରସର ପଞ୍ଚାୟତ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଜଳ ନିଷ୍କାସନ ହୋଇନଥିବାରୁ ଗୁଡ଼ୁପାଳ, ବିଦ୍ୟାଧରପୁର, ମୁକୁନ୍ଦପୁର, ଆରସା, ଭାଟପଡ଼ା ଆଦି ଗ୍ରାମରେ 800 ହେକ୍ଟର ଜମି ଜଳମଗ୍ନ ଅଛି। ଏ ସମ୍ବନ୍ଧରେ ସ୍ଥାନୀୟ ଚାଷୀମାନେ ଡ୍ରେନେଜ୍ ବିଭାଗର ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆଜି ଡ୍ରେନେଜ୍ ବିଭାଗର ଅଧିକାରୀ ଓ ସରପଞ୍ଚ କୀର୍ତ୍ତନ ରାଉତ, ସମାଜସେବୀ ଗଣେଶ ନାୟକ କ୍ଷେତ୍ରୀୟ ତଦନ୍ତ କରିଥିଲେ ଏବଂ ଆସନ୍ତାକାଲିଠାରୁ ନାଗରପିଟା ନାଳ ସଫା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଇନକ୍ୱାରୀ କରିକି ଯାଇଥିଲୁ, ତା ବିଷୟରେ ଆମେ 8.5 କିଲୋମିଟର 9 କିଲୋମିଟର ପୁରା ରିନୋଭେସନ ସଫା କରିବା ପାଇଁ ଆମର ପ୍ରୋଗ୍ରାମ ଅଛି, ଯେଉଁଟାକି ଆମେ ମନସୁନ ପରେ, ଧାନ କଟା ପରେ ଆରମ୍ଭ କରିବାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଟେନ୍ସିଭ ରେନ୍ ହେଲା, ସେଇ ଅନୁସାରେ ବର୍ତ୍ତମାନ ଜମି ଯେମିତି ବୁଡ଼ିକି ରହିଛି, ତା'ର ନିଷ୍କାସିତ କରିବା ପାଇଁ ଜଳ ଆମେ ଗୋଟେ ତ୍ୱରିତ ପଦକ୍ଷେପ ନେଉଛୁ, ଯାହାଦ୍ୱାରା କି ବର୍ତ୍ତମାନ 2.5 କିଲୋମିଟରରୁ 3 କିଲୋମିଟର ସଫା କରିବା ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ସେଟା କାଲିଠାରୁ ଆରମ୍ଭ ହେବ, ଆଶା କରୁଛନ୍ତି ସେ ପାଣି ସେତିକି ଜଳ ବିନ୍ ସେତକ ହେଇପାରିବ, ତାପରେ ଧାନ କଟା ପରେ ପୁରା ରିନୋଭେସନ କରାଯିବ। ରାପିଟାଟା ଗୋପାଳିଆଠୁ ବାହାରିକି ଏଟା ପୁରା ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି, ବର୍ତ୍ତମାନ ଇଏ ପୁରା 5 କିଲୋମିଟର ବିଲାତି ବୁରରେ ପୁରା ଜାମ୍ ହୋଇଯାଇଛି। ଏଇ ଯେଉଁ ବର୍ଷା ହେଭି ରେନ୍ ହେଲା, ଯାହାଫଳରେ ଆମର 800 ହେକ୍ଟର ମାନେ 2000 ଏକର ଜମି ପୁରା ଜଳାର୍ଣ୍ଣବ ହୋଇଯାଇଛି, ଥୋଡ଼ରେ ବର୍ତ୍ତମାନ ପାଣି ପଶିଯାଇଛି। ଇଏ ଚାଷୀମାନେ ଆମେ ଲିଖିତ ଅଭିଯୋଗ କରିଥିଲୁ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ, ସିଏ ତୁରନ୍ତ ଆମର ଅଭିଯୋଗଟି ଗ୍ରହଣ କଲେ, କରିକି କଲେକ୍ଟର ବିଭାଗୀୟ ଡ୍ରେନେଜ୍ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ। ଆଜି ବର୍ତ୍ତମାନ SDO ଆମର ଜେଇ ପ୍ରମାଣିକ ସାର SDO ଆସିଛନ୍ତି, ତା'ର ଇନଭେଷ୍ଟିଗେସନ୍ କଲେ, ଇନକ୍ୱାରୀ କଲେ, କାଲିଠାରୁ ଏ କାମ ହେବ, ଏ ବୁର ବର୍ତ୍ତମାନ ସଫା ହେବ, ଇମିଡ଼ିଏଟ୍ ଚାଷୀମାନଙ୍କର କେମିତି ଉନ୍ନତି ହେବ, ଥୋଡ଼ ଜମିରୁ ପାଣି ବାହାରିବ, ସେ କାର୍ଯ୍ୟ ଆମକୁ କହିକି ପ୍ରସ୍ତାବ ଦେଇକି ଗଲେ। ଆଶା ଆଉ ବୋଲପାଳ ସଂଖିଡ଼ା ଏ ଅଞ୍ଚଳର ଜମି ବହୁତ ଭଲ ଫସଲ ବି ଦିଏ ଏ ଅଞ୍ଚଳରେ, ଆମ ତିହିଡ଼ି ବ୍ଲକରେ। ବର୍ତ୍ତମାନ ଏ ଯେଉଁ ନାଗରପିଟା ନାଳ, ଇଏ ବର୍ଷା ପ୍ରବଳ ହେଲେ ଯେଉଁ ପାଣିଟା ନିଷ୍କାସିତ କରିଦିଏ ଶାଳନ୍ଦୀ ନଦୀକୁ। ଏବେ କ'ଣ ହେଇଛି ନା, ବର୍ତ୍ତମାନ ଅସଂଖ୍ୟ ବୁର ଆଉ ଦଳ ଏତେ ଘଞ୍ଚ ଭାବରେ ସେଥିରେ ବଢ଼ିଯାଇଛି ଯେ ସେ ପାଣିର ନିଷ୍କାସନକୁ ବ୍ଲକ୍ କରିଦେଉଛି, ଆଉ ୱାଟର୍ ଲଗିଙ୍ଗ୍ ହେଉଛି। ୱାଟର୍ ଲଗିଙ୍ଗ୍ ହେବା ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ସେଠି ପାଣି ଜମି ଜମି ପଛପଟକୁ ଫେରୁଛି, ପଛପଟକୁ ଫେରି ବର୍ତ୍ତମାନ ଯେତେ ଆମର ଇଆଡ଼ୁ ପାଣି ବହିକି ଯାଉଛି, ସେପଟର ସବୁ ଧାନକୁ ବୁଡ଼େଇ ଦେବା ଉପରେ ଥୋଡ଼ଗୁଡ଼ା ବର୍ତ୍ତମାନ ବାହାରୁଛି, ଧାନ ବୁଡ଼ିଗଲେ ବର୍ତ୍ତମାନ ପୁରା ଧାନ ଫସଲ ନଷ୍ଟ ହୋଇଯିବ, ପାଖାପାଖି 9-10 କୋଟି ଟଙ୍କାର ଧାନ ନଷ୍ଟ ହୋଇଯିବ, କାହିଁକିନା 800 ହେକ୍ଟର ଚାଷ ଜମି ଏଠି ଏଫେକ୍ଟେଡ଼୍ ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କରିବି କି ବର୍ତ୍ତମାନ ଜାଗରୁକ ହେଇ ବର୍ତ୍ତମାନ ଇମିଡ଼ିଏଟଲି ଯଦି ଆମେ ଲାଗିକି ପାଣି କ୍ଲିନ୍ କରିଦେବା ଆଜି ଭିତରେ, ତାହେଲେ ହେଇପାରେ ଆମେ 75% ଫସଲ କି ପାଖାପାଖି 70% 60% ଫସଲ ଆମେ ବଞ୍ଚାଇ ଦେଇପାରନ୍ତେ। 3 ମାସ ଆଗରୁ ଆମର ଗାଁ ତରଫରୁ 7ଟି ଗାଁ ତରଫରୁ ଗୋଟେ ପବ୍ଲିକ ପିଟିସନ ଯାଇଥିଲା, ଏବଂ ଏଇ ପବ୍ଲିକ ପିଟିସନ ଉପରେ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ରେକମେଣ୍ଡେସନ କରିଥିଲେ, ଏ ବାବଦରେ ମଧ୍ୟ ଅଫିସିଆଲି ପଦକ୍ଷେପ ପରମାଣ୍ଡ ପଦକ୍ଷେପ ନେଇଛନ୍ତି ଆଗାମୀ ଦିନରେ ଏଇ ଯେଉଁ ନାଳକୁ ସଂସ୍କାର କରିବା ପାଇଁ। ସେ ବାବଦରେ ମୁଁ ଏଜ୍ ଏ ଗାଁର ଗୁଡ଼ପାଳ ଗାଁର ଜଣେ ସମାଜସେବୀ ଭାବରେ ଗାଁରୁ ଅଭିଯୋଗ ନେଇ ଉତ୍ଥାପନ କରିଥିଲି। 3 ମାସ ଆଗରୁ ଏ କାମ ମଧ୍ୟ ଆଗେଇଛି, କିନ୍ତୁ ଆପାତତଃ ବର୍ତ୍ତମାନର ଯେଉଁ ଧାନର କ୍ଷୟକ୍ଷତି ପାଇଁ କାଲି ଆମେ ହଠାତ୍ ଗୋଟେ କଲେକ୍ଟରଙ୍କୁ, ଏକ୍ଜିକ୍ୟୁଟିଭ୍ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ଙ୍କୁ ଅବଗତ କରିଥିଲୁ, ଏବଂ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅବଗତ କରିଥିଲୁ। ସେ ବିଧାୟକ କାଲି କଲେକ୍ଟର ମହୋଦୟଙ୍କୁ ମଧ୍ୟ ଟେଲିଫୋନ୍ କରିଥିଲେ, ଏବଂ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଟେଲିଫୋନ୍ କରିଥିଲେ। ସେ ତାଙ୍କରି ମାନେ ସେ ବିଧାୟକଙ୍କ ଚାପରେ ଅଫିସର ମାନେ ଯେଉଁ ଶୋଇପଡ଼ିଥିଲେ, ସେ ବିଧାୟକଙ୍କ ଚାପରେ ସେମାନେ ଆଜିର ଏଇ ଯେଉଁ ପଦକ୍ଷେପ ନେଇଥିବାରୁ ଆମେ ମାନ୍ୟବର ବିଧାୟକଙ୍କୁ ଆଜିର ଏଇ ଯେଉଁ ଆମର ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେ କି ଆଗାମୀ ଯେମିତି ଏଇ ଯେଉଁ ଆମର ନାଗରପିଟା ଜ୍ୱର ଭଲ ଭାବରେ ସଂସ୍କାର ହେଉ, ଏବଂ ଏହାର ଯେଉଁ ଆମର ବିଭିନ୍ନ ଜାଗାରେ ସୁଇସ୍ ଗେଟ୍ ଅଛି, ସେଥିପାଇଁ ଆହୁରି ମଧ୍ୟ ଆମେ ବିଧାୟକଙ୍କୁ ଅବଗତ କରିବୁ। ସେଥିପାଇଁ ଆଜି ଯେଉଁ ଆମର ଅଫିସର ଆସି ଏ ଯେଉଁ ଟେଣ୍ଟାଟିଭ୍ଲି ଷ୍ଟେପ୍ ନେଲେ, ଏଥିପାଇଁ ଆମେ ଗାଁ ତରଫରୁ ଏବଂ ଅଞ୍ଚଳ ତରଫରୁ ମାନେ ଧନ୍ୟବାଦ ଦେଉଛୁ।